ପିଲାମାନେ ସ୍ୱାଗତ। ଆଜି ମୁଁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଜାଗବନ୍ଧନ ହରା କବିତାଟି ପଢ଼େଇବାକୁ ଯାଉଛି। ଏହାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ପୂର୍ବରୁ ମୁଁ ତୁମକୁ ପ୍ରଥମ ଭାଗଟି ପଢ଼େଇ ଦେଇଛି। ଆଜି ଦ୍ୱିତୀୟ ଭାଗ ପଢ଼େଇବାକୁ ଯାଉଛି। କବି ଅନନ୍ତ ପଟ୍ଟନାୟକ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରବୀଣ ପ୍ରଗତିବାଦୀ ଓ ଜାତୀୟତାବାଦୀ କବି ଏହି କାବ୍ୟରେ ଶ୍ରେଣୀହୀନ ଓ ଶୋଷଣମୁକ୍ତ ସମାଜ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଶିଶୁ ଓ ବୃଦ୍ଧମାନେ କିଛି ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ତରୁଣମାନେ ସମାଜରେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିପାରିବେ ବୋଲି କବି ଆଶାବାଦୀ ହୋଇ ଉଠିଛନ୍ତି। ପିଲାମାନେ ବର୍ତ୍ତମାନ ମୁଁ ଦ୍ୱିତୀୟ ଭାଗ ପଢ଼େଇବା ପାଇଁ ଯାଉଛି, ତାକୁ ଆମେ ଦେଖିବା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ହରା। ଯାତ୍ରା କାଳରେ ମରୁପଥରେ ତମେ ନିର୍ଝରିଣୀ ଅର୍ଥ ଝରଣା ସୃଷ୍ଟି କରି ମରୁପଥକୁ ଜଳ ପ୍ଳାବିତ କରିପାରିବ। ଏଠାରେ ତରୁଣମାନଙ୍କୁ କବି ପରାମର୍ଶ ଦେଇଛନ୍ତି। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ସ୍ପନ୍ଦନ ବହି, ସ୍ପନ୍ଦନ ଅର୍ଥ ହେଉଛି କମ୍ପନ ବା ଶିହରଣ। ହେ ତରୁଣମାନେ, ତମେ ଆଗକୁ ଯିବା ପଥରେ କୋଟି ଜନନ୍ତମାନଙ୍କ ମନରେ ନୂତନ ସ୍ପନ୍ଦନ ଭରିଦିଅ। ଦୁଃଖ ଦୈନ୍ୟତା ରୂପକ ଯେତେ ସବୁ ଯନ୍ତ୍ରଣା ଜର୍ଜରିତ ମାନବ, ତା ମନରୁ ଦୁଃଖ ଦୈନ୍ୟତା ଦୂର କରି ତମେ ଆଲୋକର ପ୍ରଦୀପ ପ୍ରଜ୍ୱଳିତ କର। ସେହି ଊର୍ଦ୍ଧ୍ୱସ୍ଥିତ ଚେତନାର ଆଲୋକରେ ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ତପନ ଅର୍ଥ ସୂର୍ଯ୍ୟ, ତାରା, ଏମାନେ ସବୁ କମ୍ପମାନ ହୋଇଯାଆନ୍ତୁ, ଶଙ୍କିତ ହୋଇଯାଆନ୍ତୁ ବୋଲି କବି ପ୍ରେରଣା ଦେଇଛନ୍ତି। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାୟ ଭୁବନ ସାରା, ଜାଗବନ୍ଧନ ହରା। ସନ୍ଧାନୀ ତବ, ସନ୍ଧାନ ପଥେ, ଟିକିନିଖି ଅନୁସନ୍ଧାନ କରିବା ତରୁଣମାନଙ୍କର ବିଶେଷତ୍ୱ। ସନ୍ଧାନ ସେମାନଙ୍କର ଧର୍ମ। ସେ ସନ୍ଧାନ ପଥରେ ମୋହ, ମମତା, ସ୍ନେହ, ଅଶ୍ରୁ ଏସବୁ ପ୍ରତିବନ୍ଧକ ରୂପକ କୁହେଳିକା ସୃଷ୍ଟି କରେ। ତେଣୁ ମନରେ ସେହି ପ୍ରତିବନ୍ଧକ ରୂପକ କୁହେଳିକାକୁ ବିଦଳିତ କରି ମାନବର ଦୁଃଖ ଦୈନ୍ୟତା ଅଶ୍ରୁ ଏସବୁକୁ ତମେ ପରିହାର କରି ବିଦଳିତ କରି ଆଗକୁ ମାଡ଼ି ଚାଲିବା ହେଉଛି ହେ ତରୁଣମାନେ ତମର ଧର୍ମ। ଏହିସବୁ ଦୁଃଖ ଦୈନ୍ୟତା ରୂପକ ମମତା, ସ୍ନେହ ଏସବୁ ତମ ମନରେ ତନ୍ଦ୍ରା ପରଶ ଜାତ କରେଇବ। ତନ୍ଦ୍ରା ଅର୍ଥ ଅଳସୁଆମୀ। ତେଣୁ ସେମାନଙ୍କର ଏହି ସ୍ନେହ ମମତା ତମ ମନ ମଧ୍ୟରେ ଅବଶଭାବ ଜାଗ୍ରତ କରେଇବ। ତେଣୁ ତମେ ତନ୍ଦ୍ରା ପରଶ ତାକୁ ପରିତ୍ୟାଗ କରି ଏ ସଂସାରର ମଙ୍ଗଳ ପାଇଁ ଏ ବିଦଳିତ ମାନବମାନଙ୍କର ମୁହଁରେ ହସ ଫୁଟେଇବା ପାଇଁ କବି ଦେଇଛନ୍ତି ପ୍ରେରଣା। ଚିରି ଅତୀତ ଜୀର୍ଣ୍ଣ ଜୀବନ ଜାଗ ହାୟ ଭବିଷ୍ୟତ, ଚୂର୍ଣ୍ଣ କର ହେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା। ବାଧାବିଘ୍ନ ପ୍ରତିବନ୍ଧକର ସମସ୍ତ ଅର୍ଗଳ ଭାଙ୍ଗି ଦୈନ୍ୟ ନିରାଶା ଦୁଃଖର ଅନ୍ଧକାର ଭିତରେ ବୁଡ଼ି ରହି ଦୁର୍ବଳ ହୋଇ ପଡ଼ିଥିବା ଜୀବନକୁ ବିଦଳିତ କରି ସୁଖ ସମ୍ଭୋଗମୟ ଶ୍ରେଣୀହୀନ ମାନବାଦର ପ୍ରତିଷ୍ଠା କରିବାକୁ ତରୁଣମାନଙ୍କୁ କବି ଆହ୍ୱାନ ଦେଇଛନ୍ତି। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଅର୍ଗଳ ଅର୍ଥ ହେଉଛି ଯେତେ ସବୁ ପ୍ରତିବନ୍ଧକ ରହିଛି, ଦୁଃଖ ଯାତନା ରୂପକ ପ୍ରତିବନ୍ଧକ, ତାକୁ ଆମେ ପରିହାର କରିବା ଏବଂ ବିଜୟର ମାଳା ଆମେ ପରିଧାନ କରି ସମାଜର ପରିବର୍ତ୍ତନ କରିବା। ଏହା ହିଁ ହେଉଛି କବିଙ୍କର ଏ ତରୁଣମାନଙ୍କ ପ୍ରତି ଆହ୍ୱାନ। ଯେଉଁ ଆହ୍ୱାନ ଫଳରେ ଏ ମାନବ ଏ ଦୁଃଖ ଏ ଦୁଷ୍ଟ ଆଉ ଦୈନ୍ୟତାରେ ଘାଣ୍ଟି ହେଉଥିବା ମଣିଷ
ମୁହଁରେ ସୁଖ ଟିକେ ଫୁଟାଇବା ପାଇଁ ଆଜିର ଯୁବ ସମାଜ ମାନେ ଆଗେଇ ଆସନ୍ତୁ ଏବଂ ସମାଜକୁ ଉଜ୍ଜଳମୟ କରନ୍ତୁ। ଏହା ହିଁ ହେଉଛି କବିଙ୍କର ଲକ୍ଷ୍ୟ। ବର୍ତ୍ତମାନ ବିଷୟବସ୍ତୁଟି ଶେଷ ହେଲା। ପିଲାମାନେ ତମମାନଙ୍କୁ କ୍ଷୁଦ୍ର ଉତ୍ତରମୂଳକ କେତୋଟି ପ୍ରଶ୍ନ କହିଦେଉଛି। ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନହରା ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ନା ଜାତିଭେଦ ପ୍ରଥା ଲୁପ୍ତ ହେବାକୁ କହିଛନ୍ତି। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। କେଉଁଠାରେ ଅମରଗାନ କରିବା ପାଇଁ କବି କହିଛନ୍ତି? ନା ମୃତ୍ୟୁଦ୍ୱାରରେ ଦଣ୍ଡାୟମାନ ହୋଇ ଅମରଗାନ କରିବାକୁ କବି କହିଛନ୍ତି। ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ମାନବ ମସ୍ତକରେ ସଞ୍ଚିତ ଅପମାନକୁ ପୋଛିଦେବା ପାଇଁ ତିମିର କାରାକୁ ଭାଙ୍ଗିବା ନିମନ୍ତେ କବି କହିଛନ୍ତି। ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ମରୁପଥରେ ଝରଣା ସୃଷ୍ଟି କରିବା ପାଇଁ କବି କହିଛନ୍ତି। 15 ନମ୍ବର ଦେଖ, ସମ୍ମୁଖେ ତବ। ତବ ଏଠାରେ କାହିଁକି ବା କାହା ଉଦ୍ଦେଶ୍ୟରେ କୁହାଯାଇଛି? ସମ୍ମୁଖେ ତବ ଏଠାରେ ତବ ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 16 ନମ୍ବର ହେଉଛି ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ଭୁବନ ସାରା ହସାଇବା ପାଇଁ ତନ୍ଦ୍ରାର ସ୍ପର୍ଶକୁ ଭିନ୍ନ କରିବାକୁ କୁହାଯାଇଛି। 17 ନମ୍ବର ଭବିଷ୍ୟତରେ ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଅତୀତର ଦୁଃଖ ଦୈନ୍ୟ ନିପୀଡ଼ିତ ଦୁର୍ବଳ ଜୀବନକୁ ବିଦୀର୍ଣ୍ଣ କଲେ ହିଁ ଭବିଷ୍ୟତରେ ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଅଛନ୍ତି? ବିଜୟର ମାଳା ଘେନିବା ପୂର୍ବରୁ ସମସ୍ତ ବାଧାବିଘ୍ନ ରୂପକ ପ୍ରତିବନ୍ଧକର ଅର୍ଗଳ ଭାଙ୍ଗି ଯିବା ସହ ପୀଡ଼ା ପର୍ବତ ଚୂର୍ଣ୍ଣ ହୋଇଯାଉ ବୋଲି କବି ଏଠାରେ କହିଛନ୍ତି। ପିଲାମାନେ ତମମାନଙ୍କୁ ବିଷୟବସ୍ତୁଟି ଯଦି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ଦେବ। ଯଦି ନୂଆ କରି ଆସିଥିବ ତାହେଲେ ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିବ। ଯଦି ତମ ମନରେ ସନ୍ଦେହ ଉପୁଜିଲା ଛୋଟିଆ କମେଣ୍ଟ କରି ମୋତେ ଜଣାଇବ। ଧନ୍ୟବାଦ।